ପଢ଼ିବା ବିଏଡ୍ ଫାର୍ଷ୍ଟ ସେମିଷ୍ଟରର ଫିଲୋସଫିକାଲ ଫାଉଣ୍ଡେସନର ୟୁନିଟ୍ ଟୁର ହଣ୍ଟର କମିଶନ 1882। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଚାଲନ୍ତୁ ଡିସ୍କସ୍ କରିବା। ଅନ୍ ଫେବୃଆରୀ 3, 1882 ଲର୍ଡ଼ ରିପନ୍ କେମ୍ ଟୁ ଇଣ୍ଡିଆ। ସେ ଇଣ୍ଡିଆକୁ ଆସିଥିଲେ। ହି ୱାଜ୍ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ସେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ହି ଆପଏଣ୍ଟେଡ଼ ଦ ଫାର୍ଷ୍ଟ ଇଣ୍ଡିଆନ୍ ଏଜୁକେସନାଲ କମିଶନ। ସେ ପ୍ରଥମ ଭାରତୀୟ ଏଜୁକେସନାଲ କମିଶନକୁ ଆପଏଣ୍ଟ କରିଥିଲେ ୱିଥ୍ ମିଷ୍ଟର ୱିଲିୟମ୍ ହଣ୍ଟର ଏଙ୍କ ସହିତ ଏଜ୍ ଦ ଚେୟାରମ୍ୟାନ୍ ଭାବରେ। ହି ୱାଜ୍ ଏ ମେମ୍ବର ଅଫ୍ ଦ ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ। ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ ସେ ଜଣେ ମେମ୍ବର ଥିଲେ। ଦେୟାର ଫୋର୍ ସେଥିପାଇଁ ଇଟ୍ କେମ୍ ଟୁ ବି ପପୁଲାରଲି ନୋନ୍ ଏଜ୍ ହଣ୍ଟର କମିଶନ। ସେଥିପାଇଁ ଏହାକୁ ପପୁଲାରଲି କ'ଣ କୁହାଯାଏ ନା ହଣ୍ଟର କମିଶନ ବୋଲି କୁହାଯାଏ। ଦେୟାର ଫୋର୍ ହଣ୍ଟର କମିଶନ ୱାଜ୍ ଆପଏଣ୍ଟେଡ଼ ମେନ୍ଲି ଟୁ ଲୁକ୍ ଇନ୍ ଟୁ ଦ କଣ୍ଡିସନ୍ ଅଫ୍ ପ୍ରାଇମେରୀ ଓର୍ ଏଲିମେଣ୍ଟାରୀ ଏଜୁକେସନ୍ ଇନ୍ ଇଣ୍ଡିଆ। ସେଥିପାଇଁ ହଣ୍ଟର କମିଶନକୁ ପ୍ରଥମେ ଆପଏଣ୍ଟେଡ଼ କରାହେଇଥିଲା ମୁଖ୍ୟତଃ କ'ଣ ପାଇଁ ନା ଟୁ ଲୁକ୍ ଇନ୍ ଟୁ ଦ କଣ୍ଡିସନ୍ ଅଫ୍ ପ୍ରାଇମେରୀ ଆଣ୍ଡ ଅର୍ ଏଲିମେଣ୍ଟାରୀ ଏଜୁକେସନ୍। ଯେ ପ୍ରାଇମେରୀ ହଉ ବା ଏଲିମେଣ୍ଟାରୀ ହଉ, ମାନେ ପ୍ରାଥମିକ ଯେଉଁ ଶିକ୍ଷାକୁ ଇନଭେଷ୍ଟିଗେଟ୍ କରିବା ପାଇଁ, ଲୁକ୍ ଇନ୍ ଟୁ ମାନେ ଇନଭେଷ୍ଟିଗେଟ୍ ବା ତଦାରଖ ବା ଯେଉଁ ଇନଭେଷ୍ଟିଗେଟ୍ କରିବା ପାଇଁ ଏ ଯେଉଁ ଭାରତରେ ଯେତିକ ସବୁ ପ୍ରାଇମେରୀ ସ୍କୁଲ ଅଛି ବା ଏଲିମେଣ୍ଟାରୀ ଏଜୁକେସନ୍ ସବୁ ଦିଆଯାଉଛି, ତାକୁ ହିଁ ଇନଭେଷ୍ଟିଗେଟ୍ କରିବା ପାଇଁ ହଣ୍ଟର କମିଶନଟା କ୍ରିଏଟ୍ ହେଇଥିଲା। ଦ କମିଶନ୍ ୱାଜ୍ ଟୁ ମେକ୍ ଦ ଫଲୋଇଂ ଇନକ୍ୱାରିଜ୍। ଏଇ ଯେଉଁ କମିଶନଟା ତାକୁ ଯେଉଁ କରାହେଇଥିଲା କ'ଣ ଇନକ୍ୱାରି ପାଇଁ ନା ଏଇ ଚାରିଟା ଇନକ୍ୱାରି ପାଇଁ। ଫାର୍ଷ୍ଟ କହିଲା ଦ ଟୁ ନୋ ଦ କଣ୍ଡିସନ୍ ଅଫ୍ ପ୍ରାଇମେରୀ ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍ର କଣ୍ଡିସନ୍ ବିଷୟରେ ଜାଣିବା ପାଇଁ। ସେକେଣ୍ଡ କହିଲା ଟୁ ଫାଇଣ୍ଡ ଆଉଟ୍ ଦ ମେଥଡ଼୍ସ ଅଫ୍ ଏକ୍ସପାନ୍ସନ୍ ଅଫ୍ ପ୍ରାଇମେରୀ ଏଜୁକେସନ୍। ଯେ ଏଇ ଯେଉଁ ପ୍ରାଇମେରୀ ଏଜୁକେସନ୍ର ଯେଉଁ ସବୁ ମେଥଡ଼୍ ସବୁ ଅଛି ତା ବିଷୟରେ ସବୁ ମାନେ ବୁଝିବା ପାଇଁ ଏଇଟା ହେଉଛି ଯେଉଁ ହଣ୍ଟର କମିଶନଟା ତିଆରି ହୋଇଥିଲା। ତିନିଲା କହିଲା ଟୁ ନୋ ଦ ପୋଜିସନ୍ ଅଫ୍ ଷ୍ଟେଟ୍ ଇନଷ୍ଟିଚ୍ୟୁସନ୍ ଆଣ୍ଡ ଇଟ୍ସ ଇମ୍ପୋର୍ଟାନ୍ସ। ଯେ ଷ୍ଟେଟ୍ରେ ଷ୍ଟେଟ୍ ଇନଷ୍ଟିଚ୍ୟୁସନ୍ର ଯେଉଁ ପୋଜିସନ୍ କେମିତିକା ଅଛି ଏବଂ ସେଠାକାର ଇମ୍ପୋର୍ଟାନ୍ସ କେମିତିକା ଦିଆଯାଉଛି ଏଜୁକେସନ୍ ପ୍ରତି, ତ ସେସବୁ ବିଷୟରେ ବୁଝିବା ପାଇଁ ହଣ୍ଟର କମିଶନ କମିଟି କ୍ରିଏଟ୍ ହୋଇଥିଲା। ନେକ୍ସଟ କହିଲା ଟୁ ନୋ ଦ ପୋଜିସନ୍ ଅଫ୍ ମିଶନାରୀ ଇନଷ୍ଟିଚ୍ୟୁସନ୍ ଇନ୍ ଜେନେରାଲ। ଯେ ମିଶନାରୀ ଇନଷ୍ଟିଚ୍ୟୁସନ୍ର ପୋଜିସନ୍ ମାନେ ଯେ ଏଇ ମିଶନ ପାଇଁ ଗୋଟେ ଇନଷ୍ଟିଚ୍ୟୁସନ୍ ତିଆରି ହୋଇଛି, ତ ତା'ର ପୋଜିସନ୍ କେମିତିକା ଥିଲା, କେମିତିକା ସେଠି ଏଜୁକେସନ୍ କେମିତିକା ପିଲାମାନଙ୍କୁ ଟିଚ୍ କରାହେଉଛି, ତ ସେସବୁ ବିଷୟରେ ଇନଭେଷ୍ଟିଗେଟ୍ କରିବା ପାଇଁ ହଣ୍ଟର କମିଶନ୍ କ୍ରିଏଟ୍ ହୋଇଥିଲା। ତ ନର୍ମାଲି ଆମେ ଏଇଠି ଆମେ ହଣ୍ଟର କମିଶନ୍ ଆମେ ଏଇ ଗୋଟେ କଥା ଶିଖିଲୁ ଯେ ପ୍ରାଇମେରୀ ବା ଏଲିମେଣ୍ଟାରୀ ଏଜୁକେସନ୍କୁ ଯେଉଁଟାକି ଆମ ଇଣ୍ଡିଆରେ ଅଛି ତା ବିଷୟରେ ଇନଭେଷ୍ଟିଗେଟ୍ କରିବା ପାଇଁ ଯେ କେମିତିକା ଏଜୁକେସନ୍ ପ୍ରୋଭାଇଡ଼୍ କରାଯାଉଛି ସେସବୁ ବିଷୟରେ ଜାଣିବା ପାଇଁ ହଣ୍ଟର କମିଶନ୍ ତିଆରି ହୋଇଥିଲା। ତା'ପରେ କହିଲା ଯେ ରେକମେଣ୍ଡେସନ୍ ଅଫ୍ ହଣ୍ଟର କମିଶନ୍, ଯେ ହଣ୍ଟର କମିଶନ୍ର କିଛି ରେକମେଣ୍ଡେସନ୍ ଅଛି। ଫାର୍ଷ୍ଟ କହିଲା ଯେ ପ୍ରାଇମେରୀ ଏଜୁକେସନ୍, ଦେଖନ୍ତୁ ପ୍ରାଇମେରୀ ଏଜୁକେସନ୍ ସୁଡ୍ ଏମ୍ ଆଚ୍ଛା ଯେ ହଣ୍ଟର କମିଶନ୍ରେ ପ୍ରଥମେ ପ୍ରାଇମେରୀ ଏଜୁକେସନ୍ ଗୋଟେ ଜିନିଷ ଅଛି, ତା ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଦ ପ୍ରାଇମେରୀ ଏଜୁକେସନ୍ ସୁଡ୍ ଏମ୍ ଏଟ୍ ସ୍ପ୍ରେଡିଂ ପବ୍ଲିକ୍ ଏଜୁକେସନ୍ ଆଣ୍ଡ ଅଲ୍ସୋ ଦ ପ୍ରିପେୟାରିଂ ଦ ଷ୍ଟୁଡେଣ୍ଟସ୍ ଟୁ ଏଣ୍ଟର୍ ଇନ୍ ଟୁ ହାୟର୍ ଏଜୁକେସନ୍। ଯେ ପ୍ରାଇମେରୀ ଏଜୁକେସନ୍ର ଲକ୍ଷ୍ୟ ଏଇଟା ରହିବା ଉଚିତ ଯେ ପବ୍ଲିକ୍ ଏଜୁକେସନ୍କୁ ସ୍ପ୍ରେଡ଼୍ କରିବା, ଏବଂ ଆଉ କ'ଣ ନା ଅଲ୍ସୋ ଦ ପ୍ରିପେୟାରିଂ ଦ ଷ୍ଟୁଡେଣ୍ଟସ୍ ଟୁ ଏଣ୍ଟର୍ ଦ ହାୟର୍ ଏଜୁକେସନ୍। ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଏମିତି ପ୍ରିପେୟାର୍ କରିବା ଯେମିତି ସେ ଯେତେ ସେ ମାନେ ହାଇଲି ଏଜୁକେଟେଡ଼୍ ହୋଇପାରିବେ, ଏବଂ ସେ ଯେତେ ବି ସେ କଲେଜରୁ କିମ୍ବା ୟୁନିଭର୍ସିଟି ଯିବେ ବା ବିଶ୍ୱବିଦ୍ୟାଳୟ ଯିବେ, ତ ଯେତେ ସିଏ ହାୟର୍ ଷ୍ଟଡି କରିବେ ସିଏ ସେତେ ଷ୍ଟ୍ରଙ୍ଗ୍ ହୋଇପାରିବେ। ନେକ୍ସଟ କହିଲା ଯେ ପ୍ରାଇମେରୀ ଏଜୁକେସନ୍ ସୁଡ୍ ବି ହେଲ୍ପଫୁଲ୍ ଟୁ ଷ୍ଟୁଡେଣ୍ଟସ୍ ଟୁ ଷ୍ଟାଣ୍ଡ ଅନ୍ ହିଜ୍ ଲେଗ୍ସ। ଯେ ପ୍ରାଇମେରୀ ଏଜୁକେସନ୍ ଗୋଟେ ପିଲାକୁ ହେଲ୍ପ କରିବ ତା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆଣ୍ଡ ହେଲ୍ପଫୁଲ୍ ଫର୍ ପ୍ରାକ୍ଟିକାଲ୍ ଲାଇଫ୍, ଏବଂ ତା ପ୍ରାକ୍ଟିକାଲ୍ ଲାଇଫ୍ରେ ମଧ୍ୟ ତାକୁ ହେଲ୍ପ କରିବ। ଲାଷ୍ଟ କହିଲା ଦ ମିଡ଼ିୟମ୍ ଅଫ୍ ପ୍ରାଇମେରୀ ଏଜୁକେସନ୍ ସୁଡ୍ ବି ଇଣ୍ଡିଆନ୍ ଲାଙ୍ଗୁଏଜ୍ ଅର୍ ଭାର୍ନାକ୍ୟୁଲାର୍ ଲାଙ୍ଗୁଏଜ୍। ଯେଉଁ ପ୍ରାଇମେରୀ ଏଜୁକେସନ୍ର ଯେଉଁ ମିଡ଼ିୟମ୍ ମାଧ୍ୟମଟା କେମିତି ହେବା ଉଚିତ ନା ଇଣ୍ଡିଆନ୍ ଲାଙ୍ଗୁଏଜ୍ ହଉ ବା ତା'ର ନିଜର ମାତୃଭାଷା ହଉ, ଫରେନ୍ ଲାଙ୍ଗୁଏଜ୍ର ଏଠି ଦ୍ୟାଟ୍ ମିନ୍ସ ଏଠି ଇଂଲିଶ ମିଡ଼ିୟମ୍ରେ ଏଠି ପାଠ ନ ପଢ଼ିକି ତା ନିଜ ମାତୃଭାଷାରେ ଏଠି ପାଠ ପଢ଼ିବା ଉଚିତ। ବିରେ କହିଲା ଦେଖନ୍ତୁ ଇଣ୍ଡିଜେନସ୍ ଏଜୁକେସନ୍, ଇଣ୍ଡିଜେନସ୍ ମିନ୍ସ କ'ଣ ନା ନେଟିଭ୍ ମିନ୍ସ ସ୍ୱଦେଶୀ, ତ ସ୍ୱଦେଶୀ ଶିକ୍ଷା। ଦ ଇନଷ୍ଟିଚ୍ୟୁସନ୍ ଅର୍ ପାଠଶାଳାସ୍ ଦାଟ୍ ଆର୍ ରନ୍ ବାଇ ଇଣ୍ଡିଆନ୍ସ, ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ଅଛି ବା ଯେଉଁ ସବୁ ପାଠଶାଳା ଅଛି ଯେଉଁଟାକି ସବୁ ଆମ ଭାରତୀୟମାନଙ୍କ ଦ୍ୱାରା ସବୁ ତାକୁ ଚଳା ମାନେ ତାକୁ ରନ୍ କରାଯାଏ ଏକର୍ଡ଼ିଂ ଟୁ ଇଣ୍ଡିଆନ୍ ଟ୍ରେଡିସନ୍ ଅଫ୍ ଏଜୁକେସନ୍ କଲ୍ଡ ଏଜ୍ ଇଣ୍ଡିଜେନସ୍ ଇନଷ୍ଟିଚ୍ୟୁସନ୍, ତାକୁ ଆମେ କ'ଣ କହିବା ନା ସ୍ୱଦେଶୀ ଶିକ୍ଷା କୁହାଯିବ ବା ସ୍ୱଦେଶୀ ସଂସ୍ଥା ମଧ୍ୟ କହିପାରିବା। ଫାର୍ଷ୍ଟ କହିଲା
यार किसी पॉइंट अच्छी फर्स्ट कला जे नो रेस्ट्रिक्शन सुड भी इम्पोज फर एडमिशन टू सच इनट्यूशन एभिया इनट्यूशन एडमिशन कौन सी जो किसी एक्सट्रा फिज लगे से सब किसी इम्पोज करवा उचित नुहे दैट मीन समस्त ये पाठ पढ़ी पारे प्रॉपर अरेंजमेंट सुड अल्सो भी मेड फर द ट्रेनिंग अफ द टीचर्स अफ दिस इनट्यूशन यही इनट्यूशन जो सब टीचर्स मैंने आसिक पाला पढ़े प्रॉपर अरेंजमेंट करवा उचित जहाँद्वारा कि टीचर्स मैंने आसिक रहीपरेंगे लास्ट कहला पोअर स्टूडेंट्स इन दिस इनट्यूशन सुड वि गिवेन स्टाइपेंड एंड स्कॉलरशिप जे यही इनट्यूशन जेहेतु एटा गोटे स्वदेशी इनट्यूशन तेने निहाती किसी मैक्सीम पोअर स्टूडेंट्स थे तेनाली स्टाइपेंड कन्वीनियंस सुविधा करवा और स्कॉलरशिप सुविधा करवा सीरो कहला जे सेकेंडरी एजुकेशन द करिकुलम ऑफ सेकेंडरी एजुकेशन सुड बी स्प्लिट अप जे ये सेकेंडरी एजुकेशन को आम सेकेंडरी एजुकेशन जो सब सिलेबस अच्छी पाठ्य खसड़ा अच्छी करिकुलम अच्छे आम भाग भाग करदे कौ थे ना दुईटा पार्ट्रे देयर सुड बी फास्ट फास्ट हूँ ए करिकुलम एवं हूँ बी करिकुलम ए करिकुलम कौन ना ए करिकुलम वाज टू हैव सब्जेक्ट्स दैट वेयर टू बी यूजफुल फॉर हायर स्टडी ए करिकुलम किसी सब्जेक्ट रखा जोटा कि हायर स्टडी आमको हेल्प कर एवं बी करिकुलम वाज टू हैव वोकेशनल ऑक्युपेशनल एंड प्राक्टिकल सब्जेक्ट एवं बी करिकुलम बी पाठ्य खसड़ा किसी सब्जेक्ट रखा जोटा कि आमको वोकेशनल हेल्प कर ऑक्युपेशनल हेल्प कर वृत्ति एवं किसी प्राक्टिकल सब्जेक्ट हेल्प कर डी कहला जे हायर एजुकेशन द मेरिटेरियस और प्रमिजिंग स्टूडेंट्स मे सेंड टू फॉरेन कंट्रीज फॉर हायर एजुकेशन ऑन गवर्नमेंट स्कॉलरशिप गवर्नमेंट से मैंने किसी स्टूडेंट्स मैंने जो मैंने कि मेरिटेरियस मीन्स जो मैंने नॉलेजेबल स्टूडेंट्स ज्ञानी स्टूडेंट्स और किसी प्रमिजिंग स्टूडेंट्स जो मैंने कि गवर्नमेंट रू किसी स्कॉलरशिप पाइले एबिलिटी द्वारा और पाई कि फॉरेन कंट्री को किसी हायर एजुकेशन पठाइवा उचित प्रोवाइड द ह्यूमन रिलीजन रिलेटेड बुक्स फॉर मोरल डेवलपमेंट फॉर द स्टूडेंट्स एवं से स्टूडेंट्स मानको किसी रिलीजियस बुक्स दबा उचित जहाँद्वारा कि मोरल डेवलपमेंट हम लास्ट कहला एजुकेशन ऑफ हरिजन्स एंड बैकवर्ड क्लासेस एंड ट्राइब्स जे हरिजन मानकर जो बाकी जो निम्न निम्न मान रो सब अच्छा सब जो जनजाति मैंने ट्राइब्स कहपर तो से विषय विषय कौन सब एजुकेशन कौन सब पैटर्न रहा उचित फास्ट कहला जो यूँ एथेर जो हंटर कमिशन जो तैयारी होती हंटर कमिशन मत में जो जो मैंने सब हरिजन्स अच्छा जो मैंने सब बैकवर्ड क्लासेस अच्छा मैंने पछुआ वर्गर जो मैंने सब ट्राइब्स अच्छा कौन हेल्प दरकार ना ऑल द स्कूल सुड बी डायरेक्टेड टू एडमिट चिल्ड्रेन ऑफ हरिजन्स एंड बैकवर्ड स्टूडेंट जे सबू हरिजन स्टूडेंट्स हो सबू जिते सब बैकवर्ड स्टूडेंट्स हो सेमाने डायरेक्ट आसिक स्कूल एडमिशन हे बिना कौन सी फी रे स्पेशल स्कूल सुड बी ओपन व्हेयर एवर ऑब्जेक्ट्स देम टू एडमिट इन द स्कूल जे गोटे स्कूल एडमिट करने गोटे स्पेशल स्कूल गोटे हूँ गोटे ओपन करवा उचित लास्ट कहला जे फॉर ट्राइब स्टूडेंट्स नो चार्ज विल बी टेकन जनजातिर ट्राइब स्टूडेंट्स मानी कौन से चार्ज बा कौन से एक्स्ट्रा फाइन बा कौन से एक्स्ट्रा चार्जेस निया कारण फ्री एजुकेशन इज गिवन टू ट्राइब स्टूडेंट्स कारण हंटर कमिशन ले एटा गोटे डिस्कस करा डिसीजन निया ट्राइब्स मानको जो मैं सब निम्न वर्गर सब स्टूडेंट्स अच्छे फ्री एजुकेशन